ଆମ ଦେଶ ଜାତିର ଗୌରବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କର ଅନନ୍ୟ ଅବଦାନ ଆମର ଦେଶର ମାଟି ପାଇଁ ତେଣୁ ଆପଣମାନଙ୍କୁ ଅନୁରୋଧ ଆଜିର ଏପ୍ରିଲ ଏକ ଉତ୍କଳ ଦିବସ ଉପଲକ୍ଷେ ସମସ୍ତେ ଏକ ମନ ଏକଚିତ ହୋଇ ଉତ୍କଳ ଜନନୀର ଗାନରେ ନିଜକୁ ସମାହିତ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସ୍ୟମୟ ଚାରୁ ଭାସମୟ, ଚାରୁ ହାସ୍ୟମୟ ଚାରୁ ଭାସମୟ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ପୂତ ପୟୋଧି ବିଧୌତ ଶରୀର ତାଳ ତମାଳ ସୁଶୋଭିତ ତୀର, ପୂତ ପୟୋଧି ବିଧୌତ ଶରୀର ତାଳ ତମାଳ ସୁଶୋଭିତ ତୀର, ସୁବ୍ରତ ଟିନିକୁଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଦର ମାଳ ସାଜେ ତରଙ୍ଗେ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଦର ମାଳ ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା, ସୁନ୍ଦର ମଣ୍ଡିତ ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା, ପୁଣ୍ୟ ତୀର୍ଥାଚୟ ପୁଣ୍ୟ ପ୍ରଦେଶା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଲ ସୋନିଚ ଚର୍ଚିତ ଦେହା, ଉତ୍କଳ ସୁରବୀର ଦର୍ପିତ ଗେହା, ଅରିକୁଲ ସୋନିତ ଚର୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଲୋସିତ କୀର୍ତ୍ତି ଅନିନ୍ଦ୍ୟା, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟ ପୁଣ୍ୟ ଚିରନ୍ୟ ଶରଣ୍ୟ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚିର ନମସ୍ୟ ଆମର ଦେଶ ଏ ମାଟିକୁ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଏ ଉତ୍କଳ ପ୍ରଦେଶ ଏ ଶ୍ରୀକ୍ଷେତ୍ର ସମସ୍ତଙ୍କ ପାଖରେ ଆମେ ଭଲ ପାଇବାକୁ ଆଉ ଦେଶପ୍ରେମକୁ ଆମେ ଜାଗ୍ରତ କରିବା, ଏହା ଆମର ଉଦ୍ଦେଶ୍ୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଜୟ ହିନ୍ଦ୍, ଜୟ ଭାରତ, ଜୟ ଜଗନ୍ନାଥ।